देखु सांग मैंने मो पुअर झीर ये आलू चोपा छड़ाऊँ पटल आलू कषा हाँपाई तो सांग मैंने खाइबा जदि आसतु आमर सुखद के आलू छड़ा देखिए सुखद आम एमती घरे रहा बेले पिला किसी कामटा दवा निहाती दरकार स्कूल छुट्टी अच्छी ना से ना पिला माने खेलकूद एपट सेपट पगल चगल होकर वर्षा हो वर्षा पानी रे ओदा होकर देह मुंड खराब हम से घरे कामे लगेदे बाहर को जीवार ना कि ओदा हबार ना मो परिका आइडिया क्या क्या मानकर अच्छी कमेंट करी कहिए पिला माने जो दुष्ट होती से यहाँ पनिशमेंट छड़ा सैला आपण भी आपण पिला सागरे एमती ही करेंगे मो परिका ट्रिक अप्लाई करेंगे जो कि पिला बाहर को जीवार ना कि बाहर कली आनी घर भितर भर्ती करने दरकार नहीं हाउ जल्दी जल्दी छड़ाई दिया हाँ साने मोर आलू छड़ा सहीगला चलो देखिए मामा ए कौन कौन करुचु पटल कसा ये पोटल ये थुआई आलू कटाई थुआई टमाटर पिज देखते पकाइलिया मसला तेल पकई चीनी पकई तेल टे चीनी पड़ा तापर यहाँ टे गोटा मसला जीरा पाउडर धनिया पाउडर तेजपत्र दीटा हलदी लंका गुंड लुण स्वाद अनुसार आ कास्ती कस्तूरी मेथी मु सब तरकारी मानक पकाए भल टेस्ट लगे फ्लेवरटा आ पियाज कटा टमाटर कटा आटा अदा रसुण पेस्ट आलू तो सामने देखिए और मो खाइबा बेले आपको पुणी अथरे लाइन आसि देखते सांग मैंने मुझे तेल पकई देती अल्प टे चीनी तेजपत्र टे गोटा मसला देखिए तो ये तापरे गोटा मसला फुटी आसला कटा जाइथिबा पियाज तो सामने रोषे शिखे तो मामा पाखे शिखे जी खाए हाथ गोटे काटी दे चाहिए हाथ में भी खाई आपण मान भी आसतु खाइबा देखिए मैंने दूर रख देखते ये पटल अरे चलो देखिए बेबी पड़ला तड़ी बेबी नीची तुम गाड़ी देखु रखी मतलब सामने वर्षा उठी वर्षा उठी देखिए ऊपर दृश्य देखिए हाँ मो पड़ मन आपण ए कौन कर ब्लॉगटा पूरा भल लगी ना पूरा लाइक सब्सक्राइब कमेंट कर दे ये गुहार पियाज टिके भाजी हो गला तो ये कौन ला सुन देखा पियाज टिके लाल लाल हो सारा टमाटर को ऐड कर दे टमाटर टिके पड़गले पूरा तरकार पूरा दुनिया बदल आप टमाटर पकईदे तो सामने सॉरी लाइन नहीं और लाइन एवं कटि जाइए कौन कौन मसला पड़े भी देखिए तापर कौन पड़े सब मसला गोटा मसला तो सामने यही टाइप नहीं पड़ो
ମସଲା ଟିକେ କଷି ସାରିଲା ପରେ ତାପରେ ଗୁଣ୍ଡ ମସଲା ଆଡ଼୍ କରିବେ। ଗୁଣ୍ଡ ମସଲାଟା ପାଇଁ ସାଙ୍ଗରେ ଆଡ଼୍ ହେବ। ତ ଆମେ ଗୋଟେ ପକୁଅ ଖାଇବା। ତ ସାଙ୍ଗମାନେ କାହାକୁ ଭଜା ପୋଟଳ ଖାଇବାକୁ ଭଲ ଲାଗେ ତ କମେଣ୍ଟ ନିଶ୍ଚୟ ଜଣେଇବେ। ମତେ ତ ନିଶ୍ଚୟ ଭଲ ଲାଗେ। ମତେ ତ କାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତାହେଲେ ଏବେ ସବୁ ମସଲା ପଡ଼ିବ। ତାପରେ ମସଲା ଟିକେ କଷି ହେଇସାରିଲା ପରେ ଯାହା ଗୁଣ୍ଡ ମସଲା ଥିଲା ସବୁ ତା ଦେହରେ ପକେଇଦେବା। ଘଣ୍ଟା ହେଇଗଲା। ମୋ ସାଙ୍ଗମାନେ ଟିକେ ଅଳ୍ପ ତେଲ ପକେଇଛି, ମାନେ ବେଶୀ ତେଲ ଖାଇବାଟା ଦେହ ପାଇଁ ଖରାପ, ସେଥିପାଇଁ ଅଳ୍ପ ତେଲରେ ହିଁ କରିବେ। ଆପଣ ଚାହିଁବେ ଯଦି ଆପଣଙ୍କ ଅନୁସାରେ ତେଲ ଦେଇପାରିବେ। ତ ଲାଇନ୍ ଗଲାଣି 9ଟାରୁ ସାଙ୍ଗରେ ଲାଇନ୍ ଗଲାଣି। ଆଉ ବାହାର ଦୃଶ୍ୟ ଆପଣମାନେ ଦେଖିଲେ ବର୍ଷା ଉଠେଇଛି। ଏବେ ସପ୍ତାହ ହେଲା ବର୍ଷା ଲାଗି ରହିଛି। ଗାଡ଼ି ଉପରେ କାହାର ଗୋଟେ ପଇସା ଥୁଆ ହେଇଛି, କେତେ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ ଆସନ୍ତୁ ଦେଖିବା କୋଉ ଯାଇ ଗଲା। ଦେଖନ୍ତୁ କଷା ଅଲରେଡ଼ି ହେଇଯାଇଥିଲାଣି। ମସଲାଟା ସିଝି ଆସିଲାଣି, ତାର କଞ୍ଚା ସ୍ମେଲ୍ ସବୁ ବାହାରିଗଲାଣି। ଆଳୁ ପୁରା କଟା ହେଇକି ଥୁଆ ହେଇଯାଇଛି। ଏବେ ଯାହା ବଡ଼ ବଡ଼ ସବୁ କଟା ହେଇଯାଇଛି। ଏବେ ପୋଟଳ ଭାଜିଥିବା ପୋଟଳକୁ ପକେଇଦେବା। ଟିକେ କଷି ସାରିଲା ପରେ ତାପରେ ଆଳୁକୁ ପକେଇବା। ଯେହେତୁ ସିଝା ଆଳୁ ସିଝା ହବନି ନା, ପୋଟଳ ଟିକେ କଷି ସାରିଲା ପରେ ତାପରେ ଆଳୁ ପକେଇବା। ରଙ୍ଗ ବଦଳିଗଲା। ଆଉ ଟିକେ ଗୋଳେଇ ଦେବା। ଆଉ 5 ମିନିଟ୍ ବସିଲା ପରେ ଆଳୁଟା ପକା ହବ। ତୁ ଏଠି ବଇଛୁ? ମୁଁ ଏଠି ବଇଛି। ମୁଁ ଦେଖୁଛି ସେ କେମିତି ରୋଷେଇ ହଉଛି। ଆପଣ ଟିକେ ଶିଖନ୍ତୁ, ନ ଶିଖି ପାରିଲେ ମୋ ମାମାକୁ ଆସି ଶିଖେଇବେ। କିନ୍ତୁ ଦେଖିବା ହେଇଗଲା କି ନାହିଁ। ତାପରେ ଆଳୁ ପକେଇବା। ଆଳୁ ପରେ ପଡ଼ିଲା। ଯେହେତୁ ଆମର ଆଳୁ ଖାଇବା ପାଇଁ ସମସ୍ତଙ୍କର ଟିକେ ପସନ୍ଦ, ସେଥିପାଇଁ ଅଧିକ କ୍ୱାଣ୍ଟିଟିର ଆଳୁ ପକେଇଛି। ଆଉ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ସେଥିପାଇଁ ଅଧିକ ଆଳୁ ପଡ଼ିଛି, କାରଣ ଆମର ଅଧିକ ଆଳୁକୁ ପସନ୍ଦ କରନ୍ତି। ଆପଣ ଚାହିଁଲେ ଭାତକୁ ଆଳୁ ଦେଇଦେଲେ ସମସ୍ତଙ୍କର ଗୋଟେ। ଆଉ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆମର ଯେହେତୁ ଆଳୁକୁ ବେଶୀ ଟିକେ ଭଲ ପାଆନ୍ତି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଯେହେତୁ କଷା ହେବ ବେଶୀ ପାଣି ଦେବା ଦରକାର ନାହିଁ, ଅଳ୍ପ ଟିକେ ଦେଇଦେବା। 5 ମିନିଟ୍ ଗଲେ ତାପରେ ହେଇଯିବ ଆଉ ଆମର ପୋଟଳ ଆଳୁ କଷା। ଦେଖନ୍ତୁ ଏତିକି ପାଣି ଦେଇଦେବେ, ବେଶୀ ପାଣି ଦେବେନି। ଯେହେତୁ ଆମର ସବୁ ସିଝି ଯାଇଛି, ତାପରେ ଘୋଡ଼େଇ ଦେବା।
ଆମେ ଦେଖିପାରିଥିବେ ପୁରୀ କେମିତି ଦେଖାଯାଉଛି। ଆଉ 5 ମିନିଟ୍ ମାତ୍ର ଅପେକ୍ଷା କରନ୍ତୁ, ତାପରେ ଆସିବ। ଆସନ୍ତୁ ଦେଖିବା ଫାଇନାଲି ପୋଟଳ ଆଳୁ କଷା ରେଡି। ଲାଷ୍ଟରେ ଟିକେ ଗରମ ମସଲା ପକେଇଦବା। ମାନେ କରୁ ଦେଖନ୍ତୁ କେମିତି ଦେଖାଯାଉଛି, ଫାଣ୍ଟାଷ୍ଟିକ୍। ଲାଇନ୍ ନଥିଲା ନା ଅନ୍ଧାରକୁ ଦେଖାଯାଉନି। ସେମାନେ ଲାଇନ୍ ନଥିଲା, ଅନ୍ଧାରକୁ ଦେଖାଉନଥିଲା। ଏଥରକ ପୁରା ଦେଖିଯିବ। ଆସିଲା ଲାଇନ୍। ଆସିଲା ଲାଇନ୍। ଦେଖନ୍ତୁ ଫାଇନାଲି ଆମର ପୋଟଳ ଆଳୁ କଷା ରେଡି। ଏଥର ସର୍ଭ କରିବା। ଏବେ ସେମାନେ ଟେଷ୍ଟ କରିବ ଟିକେ କେମିତି ହେଇଛି। କରିଦେବା। ଦେଖନ୍ତୁ ଏଥରକ ପୋଟଳ ଆଳୁ କଷା ରେଡି। ଆସନ୍ତୁ ଜଲ୍ଦି ଦେଖିକି ଖାଇବେ। ସେମାନେ କରୁ ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ ସେମାନେ କରୁ କେମିତି ଦେଖାଯାଉଛି। ଖାଇବା। ତ ସେମାନେ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବେ। ଆମର ହେଉଛି ବାଏ ବାଏ, ଜୟ ଶ୍ରୀରାମ।